Hello friends, welcome back to my cooking channel. ଆଜିର ରେସିପିଟି ହେଲା ସିଝା ମଣ୍ଡା ପିଠା, ଯେଉଁଟା ମୁଁ ପ୍ରସ୍ତୁତ କରିଛି ଚାଉଳ ଚୁନାରେ। ପ୍ରଥମେ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇ ତାକୁ 3ରୁ 4 ଘଣ୍ଟା ଭିଜେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗ୍ରାଇଣ୍ଡିଙ୍ଗ କରିନେଲା ପରେ ସେ ଚୁନାକୁ ମୁଁ କିଛି ପତ୍ର ସାହାଯ୍ୟରେ ସିଝେଇ ନେଲି। ଆପଣ ଯଦି ପତ୍ରରେ ନ ସିଝେଇବାକୁ ଚାହୁଁଥିବେ, ତାହେଲେ କି କପଡ଼ା ସାହାଯ୍ୟରେ ମଧ୍ୟ ବାନ୍ଧିକିନା ଏହାକୁ ସିଝେଇ ନେବେ। ଆଉ ଯଦି ସିଝା ମଣ୍ଡା ପିଠା ନ ଚାହୁଁଥିବେ, ତାହେଲେ ସେଇ ଚୁନାକୁ ପାଣି ଦେଇକି ଜନ୍ତି ନେବେ। ତାପରେ ମୁଁ 15 ମିନିଟ୍ ପରେ ଏଇ ଚୁନାକୁ କାଢ଼ି ନେଲି। ତାପରେ ଥଣ୍ଡା ପାଣିରେ ମୁଁ ଏହାକୁ ଚକଡ଼ୁଛି। ଆପଣ ସବୁବେଳେ ପାଇଁ ଥଣ୍ଡା ପାଣି ହିଁ ୟୁଜ୍ କରିବେ। ଏଠି ଗରମ ପାଣି ଆଦୌ ବି ୟୁଜ୍ କରିବେନି, କାହିଁକିନା ଚୁନା ଖରାପ ହେଇଯିବ। ଚକଡ଼ି ନେଲା ପରେ ମୁଁ ପୁର ପ୍ରସ୍ତୁତ ପାଇଁକି ନଡ଼ିଆ ପୁର, ଛେନା, ଗୁଜୁରାତି ଦେଇକି ପୁରକୁ ଭଲ ଭାବରେ ଭାଜି ନେଲି। ଆପଣ ଯଦି ଭାଜିକି ପୁର ନ ଚାହୁଁଥିବେ, ତାହେଲେ ଏଠି କଞ୍ଚା ପୁର ମଧ୍ୟ ବି ଆଡ଼୍ କରିପାରିବେ। ତେବେ ଦେଖନ୍ତୁ, ମୁଁ ଚୁନାକୁ ଭଲ ଭାବରେ ଚକଡ଼ି ନେଲା ପରେ ଏକୁ ଛୋଟ ଛୋଟ ଗୋଳା କରିକି ଏବେ ଖୁଲି ପ୍ରସ୍ତୁତ କରିବି। ଯେଉଁଠି ପିଠା ପାଇଁକି ମୁଁ ଏଠି କାକେରା ପିଠା ପ୍ରଥମେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ନଡ଼ିଆ ପୁର ନେଉଛି। ଆପଣ ଯଦି ଚାହୁଁଥିବେ ଅଲଗା କିଛି ପୁର ଆଡ଼୍ କରିବା ପାଇଁକି, ତାହେଲେ ଏଠି ଆପଣ ମୁଗ ପୁର, ବିରି ପୁର, ମଟର ପୁର, କୋବି ପୁର, ବହୁତ ପ୍ରକାର ପୁର ମଧ୍ୟ ବି ଆପଣ ଏଠି ନେଇପାରିବେ। ଯଦି ଆପଣ ଚାହୁଁଥିବେ କି ମୋ ଭିଡ଼ିଓ ଦେଖିବା ପାଇଁକି କି ମୁଁ ସେମିତି ଟାଇପ୍ର ଭିଡ଼ିଓ କିଛି ବନାଏ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିବେ। ମୁଁ ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତାପରେ ଆପଣ ଦେଖିପାରୁଥିବେ, ମୋର କେତେ ପିଠା ପୁରା ସାଇଜ୍ ହେଇଯାଇଛି। ତାପରେ ମୁଁ ଏଠି ମଣ୍ଡା ପିଠା ପାଇଁକି ରେଡ଼ି କରୁଛି। ମଣ୍ଡା ପିଠା ପାଇଁକି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା ନେଇକିନା ମଣ୍ଡା ପିଠା ପ୍ରସ୍ତୁତ କରେ। ଆପଣ ଯେଉଁମାନେ ପ୍ରଥମ କରିକି ଏଇ ପିଠା ବନଉଥିବେ, ଆପଣ ଦେଖନ୍ତୁ, ଅତି ସହଜରେ ଏହାକୁ ବନେଇ ପାରିବେ। ଆଉ ଭଲ ଭାବରେ ସିଝେଇବେ, ଚୁନାକୁ ଭଲ ଭାବରେ ଚକଡ଼ି ନେବେ, ଯେଉଁଥିପାଇଁ ପିଠା ଆଦୌ ବି ଫାଟିବେନି। ଦେଖନ୍ତୁ, ମୋ ପିଠା ଟୋଟାଲି ବି ଫାଟୁନାହିଁ। ଅତି ସହଜରେ ମୁଁ ଏଇଟା ବନେଇ ଦେଉଛି। ଆପଣ ନିଶ୍ଚିନ୍ତ ଏହାକୁ ଘରେ ବନେଇ, ଯେଉଁମାନେ ପ୍ରଥମ କରିକି ବନଉଥିବେ, ସେ ପୁରା ଇଜିଲି ଏହାକୁ ବନେଇ ପାରିବେ। ତେବେ ଦେଖନ୍ତୁ, ମୋ ପିଠା ଏବେ ପ୍ରସ୍ତୁତ କରିନେଇଛି। ତାପରେ ଏହାକୁ ସିଝେଇବା ପାଇଁକି ମୁଁ ଗୋଟେ ପାତ୍ର ନେଲି। ମୁଁ ଏଠି ବରପତ୍ରରେ ସିଝାଉଛି। ଆପଣ କଦଳୀ ପତ୍ରରେ ସିଝେଇବେ, ନହେଲେ ତ ସେମିତି ବି ସିଝେଇ ପାରିବେ, ନାହିଁ କପଡ଼ା ପାରିକି ବି ମଧ୍ୟ ସିଝେଇ ପାରିବେ। ଯେଉଁଥିପାଇଁ ପିଠାଟା ଶୀଘ୍ର ଉଠିବା ପାଇଁ ସହଜ ହେବ, ଭାଙ୍ଗିବନି। ଖାଲି ସେମିତି ସିଝେଇଲେ ପିଠାଟା ଉଠୁ ଉଠୁ ତଳେ ଲାଗିଯାଇଥାଏ, ଯେଉଁଥିପାଇଁ ପିଠା ପ୍ରାୟ ଭାଙ୍ଗି ତ ଯାଏ। ସେଥିପାଇଁ ପତ୍ର ୟୁଜ୍ କରିବେ, ନାହିଁ ତ ସେମିତି ବି ୟୁଜ୍ କରିକି ଆପଣ କରିପାରିବେ କିଛି ବି। ତାପରେ ଏହାକୁ ମୁଁ 15 ମିନିଟ୍ ପାଇଁ ସିଝେଇ ନେଲି। 10 ମିନିଟ୍ ନହେଲେ 15 ମିନିଟ୍ ସିଝେଇ ନେଲା ପରେ ଆପଣ ଦେଖିପାରିବେ, ମୋ ପିଠା ଏବେ ପ୍ରସ୍ତୁତ ହେଇଯାଇଛି ବହୁତ ସୁନ୍ଦର ଭାବରେ। ଆପଣ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ ବି ମଧ୍ୟ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିଦେବେ। ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର